ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ମାଛ ମଞ୍ଜିର ପତ୍ରପୋଡ଼ା କରିବାକୁ ଇଚ୍ଛା ହେଲା। ମୁଁ ସେଥିପାଇଁ ମାର୍କେଟରୁ ମଗାଇଥିଲି 750 ଗ୍ରାମ ମାଛ ମଞ୍ଜି, ଯେଉଁଟାକି ମୁଁ ଟିକେ ଭିନେଗାର ପକାଇକି ଧୋଇ ଦେଇଛି, ଯେଉଁଥିରେ ତା'ର ଆଇଁଷିଣିଆ ଗନ୍ଧଟା ଚାଲିଯିବ। ମୁଁ ଭଲ ଭାବେ ଧୋଇକି ରଖିଦେଇଛି। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ନେଇଛି ଗୋଟେ ପିଆଜ, ଦୁଇଟି କଞ୍ଚା ଲଙ୍କା, କିଛି ରସୁଣ ନେଇଛି। ମୁଁ ତାକୁ ଚପରରେ ଛୋଟ ଛୋଟ କାଟିଦେବି। ଛୋଟ କାଟି ସବୁ ଚପରରେ ଛୋଟ ଛୋଟ କାଟି ଦେଇଛି। ତାପରେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିଛି, ମୁଁ ସେଥିରେ ଦେଲି। ସବୁ ମସଲା ଯେଉଁଟା ଛୋଟ ଛୋଟ କାଟିଥିଲି, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାର ଆଉ ଟମାଟୋ, ସେଥିରେ ଦେଖନ୍ତୁ ସୋରିଷ ବଟା କିଛି ଦେଇଛି, ଯେଉଁଟାକି ଆମ ଧଳା ସୋରିଷ, କଳା ସୋରିଷ ଆଉ କିଛି ଜିରା ନେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା ପକାଇଦେବି। ସେଥିପାଇଁକି ଅଳ୍ପ ନାଲି ଲଙ୍କା ରହିଛି। ତାକୁ ଭଲକି ହାତରେ ଗୋଳେଇ ଦେବେ, ଯେଉଁଥିରେ କି ସେଇଟା ଭଲକି ଗୋଳେଇ ହେଇଯିବ। ତାପରେ ତାକୁ ଆମେ ଟିକେ ପତ୍ରରେ ବାନ୍ଧିଦେବା। ତ ମୁଁ ତାକୁ ଭଲକି ଗୋଳେଇ ଦେଲି। ଆଉ ସେଥିରେ କିଛି କଞ୍ଚା ସୋରିଷ ତେଲ ଦେବା, ଯାହାର ବାସ୍ନାଟା ପତ୍ରପୋଡ଼ାରେ ବହୁତ ବଢ଼ିଆ ଲାଗେ। ତ ମୁଁ କିଛି ସୋରିଷ ନେଇଛି, ମୁଁ ତାକୁ ପତ୍ରରେ ଏବେ ବାନ୍ଧିଦେବା। ମୁଁ କଦଳୀ ପତ୍ର ଟିକେ ତେଲ ଲଗେଇକି ନିଆଁରେ ସେକି ଦେଇଥିଲି, ଯେଉଁଟାକି ସେଇଟା ନରମ ହେଇଯିବ। ତାପରେ ମୁଁ ବାନ୍ଧି ଦେଇଛି। ମୋର ଟିକେ ପତ୍ର କମ୍ ପଡ଼ିଗଲା, ସେଥିପାଇଁକି ଟିକେ ଠିକ୍ରେ ବାନ୍ଧି ହେଇନି, କିନ୍ତୁ ହେଇଯିବ ସେଥିରେ। ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ କିଛି ତେଲ ପକାଇ ଦେଇଛି, ଯେଉଁଟାକି ବେଶୀ ପୋଡ଼ିବନି ବୋଲିକି। ଆଉ ତାକୁ ସେ କଢ଼େଇରେ ପକାଇକି ମୁଁ ଢାଙ୍କି ଦେଲି। ସେଥିରେ 20-25 ମିନିଟ୍ ଭିତରେ ହେଇଯିବ। ସିମ୍ ରଖିବେ, ବେଶୀ ହାଇ କରିବେନି, ଯେଉଁଟାରେ କି ଜଳିଯିବ। ମୁଁ ସିମ୍ ରଖିକି ତାକୁ ଓଲଟ ପଲଟ କରିକି 10 ମିନିଟ୍ ପରେ ଆଉ ଓଲଟେଇ ଦେବେ ଟିକେ ତାକୁ, ସେ ଦୁଇ ପଟ ଭଲକି ସିଝିଯିବ। ସିଝିଗଲା ପରେ ଦେଖନ୍ତୁ, ମୋର ସିଝିଗଲା, ମୁଁ ତାକୁ କାଢ଼ିଦେଲି। ଆଉ ଦେଖନ୍ତୁ, ମୋର କେଡ଼େ ସୁନ୍ଦର ବନିଯାଇଛି ମାଛ ମଞ୍ଜି ପତ୍ରପୋଡ଼ା, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଏଟାକୁ ଭାତ ସହିତ, ରୁଟି ସହିତ, ଯେକୌଣସି ଖାଲିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପ୍ଲିଜ୍ ଆପଣ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ ଆପଣ କେଉଁ